ନମସ୍କାର ଦୋସ୍ତ, ୱେଲକମ୍ ଟୁ ପଟା ଡିସିସନ୍। ଦେଖନ୍ତୁ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଅଛି ଏନ୍ଆଇସି ତରଫରୁ, ଯେଉଁଟାକି ଆପଣଙ୍କର ହେଉଛି ଏକ୍ଜାମ୍ ଡେଟ୍ ଆପଣଙ୍କ ପାଇଁ ଅଛି ଗୋଟେ, ଯେଉଁଟାକି ଆପଣଙ୍କ ମାନଙ୍କର କୌଣସି କ୍ୟାଣ୍ଡିଡ଼େଟ୍ ଯଦି ଆପଣଙ୍କର ବ୍ୟାଗ୍ ରହିଥିଲା କି ତା'ର ରିସିଡ଼୍ୟୁଲ୍ ଏକ୍ଜାମ୍ ଡେଟ୍ ଆସିଛି, ଆଣ୍ଟେନ୍ ଟିଚର୍ ଯେଉଁମାନେ ଏନ୍ଆଇସି ଥରେ ସିଟି ଟ୍ରେନିଂ ନେଉଥିଲେ, ଡିଇଲ୍ ଟ୍ରେନିଂ, ତା'ର ଗୋଟେ ଅପଡ଼େଟ୍ ଅଛି। ତ ଆପଣମାନେ ଏହି ଭିଡ଼ିଓରେ ପୁରା ଜାଣିପାରିବେ, ତ ନୋଟିସ୍ଟା ଅଫିସିଆଲ୍ ନୋଟିସ୍। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଏବଂ ସଠିକ୍ ଅଫିସିଆଲ୍ ଜିନିଷ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏନ୍ଆଇସି ୱେବସାଇଟ୍ର ବର୍ତ୍ତମାନ ଆସିନାହିଁ, ତେଣୁ ଏ ଚିଠିଟା ଆପଣଙ୍କର ଗୋଟେ ସର୍କୁଲେଟ୍ ହେଉଛୁ ହ୍ୱାଟ୍ସଆପ୍ରେ, ସେ ଚିଠିଟା ଆପଣଙ୍କୁ ଦେଖେଇ ଦେଉଛୁ, ଯେଉଁଟାକି ଆପଣଙ୍କର ହେଉଛି ଏନ୍ଆଇସିର ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, କଣ୍ଡକ୍ଟ କେବେ କ'ଣ କଣ୍ଡକ୍ଟ ହେବ, ସେ ଡିଟେଲ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛୁ। PDF ଆପଣଙ୍କୁ ଦେଖିବି, ତା ସହିତ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଇଏ ରହୁଛି ଏନ୍ଆଇସି ୱେବସାଇଟ୍ ୱେବସାଇଟ୍ରେ ତା ଚିଠି ଦେଖିବା। ଏଇଟା ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲ୍, ଯେଉଁ ଚିଠି ଆପଣ ଲେଖା ନୋଟିସ୍ ନମ୍ବର ଯେଉଁଟାକି ରହୁଛି 5, ଆପଣଙ୍କର ଯେଉଁ ଡେଟ୍ ହେଇଥିଲା 9 ଅକ୍ଟୋବର 2019 ପବ୍ଲିଶ୍ କରାଯାଇଛି, ଏବଂ ଏଥିରେ ଲେଖା ହେଇଛି ଡାଟା ସିଟ୍ ଫର୍ କଣ୍ଡକ୍ଟ ଲାଷ୍ଟ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଇନ୍ DLD 2 ଆଣ୍ଟ୍ରେଣ୍ଡ ଆଣ୍ଡ ଟୁ ସର୍ଭିସ୍ ଆଣ୍ଟ୍ରେଣ୍ଡ ଟୁ ସର୍ଭିସ୍ ଟିଚର୍ ଅଫ୍ ନାଇସୋ MHR ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏ ଡିପାର୍ଟମେଣ୍ଟ ଆପଣଙ୍କର ଗୋଟେ ଚିଠି ଅଛି, ଯେଉଁ ଚିଠି ଆପଣଙ୍କର ଲେଖା ହେଇଛି 501 ରୁ 510 ପର୍ଯ୍ୟନ୍ତ ଏକ୍ଜାମ୍ କେବେ କରାଯିବ, ସେ ଡିଟେଲ୍ ଆପଣଙ୍କୁ ଦେଇଛି। 501 ଆପଣଙ୍କର ଏକ୍ଜାମ୍ କେବେ କରାଯିବ, ଦେଖନ୍ତୁ ଇଏ ରହୁଛି ସପ୍ଲିମେଣ୍ଟାରୀ ଏକ୍ଜାମ୍, 501 ଆପଣଙ୍କର ଦେଇଛି। ଏଠି ଦେଖନ୍ତୁ ପ୍ରତ୍ୟେକ ଦିନ ଏକ୍ଜାମ୍ ହେବ, 2ଟାରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ମାନେ ସେକେଣ୍ଡ ଆୱାର୍ରେ। ଯେଉଁଠି ରହୁଛି ଆପଣଙ୍କର 501 ଆପଣଙ୍କ ଏକ୍ଜାମ୍ କରାଯିବ 4/1/2020। ତେଣୁ ଏହା ଆପଣଙ୍କର January 2020 ବେଳକୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଜାନୁଆରୀରେ ଆପଣଙ୍କର ଆରମ୍ଭ ହୋଇଯିବ 4/1/2020। ଯେଟା 502 ଆପଣଙ୍କର 6/1, 503 ଆପଣଙ୍କର 7/1, 504 ଆପଣଙ୍କର 8/1, 505/1/9/1, ତାପରେ ଆପଣଙ୍କର 506 ରହୁଛି ଆପଣ 10/1, 507 ରହୁଛି ଆପଣଙ୍କର 16/1, ଏଠି ଲଙ୍ଗ୍ ଗ୍ୟାପ୍ ଅଛି 508 ଆପଣଙ୍କର 17/1, 509 କିମ୍ବା 510 ଯାହାର ଅଛି 18/1 ଆପଣ ଏକ୍ଜାମ୍ କରାଯିବ। ଏଇଟା ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କୁ ଦେଇଦେଇଛି, ତ ଆପଣଙ୍କୁ ଯଦି ବ୍ୟାକ୍ ଅଛି ଫର୍ମ ଫିଲ୍ଅପ୍ ଡେଟ୍ ମଧ୍ୟ ଆସିଯିବ, ଆପଣଙ୍କ ୱେବସାଇଟ୍ରେ ଆପଣ ଡିଟେଲ୍ ଉପଲବ୍ଧ ହେବ ଯେ ଆପଣ କେବେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅନ୍ୟାନ୍ୟ ଡେଟା ଡାଉନଲୋଡ଼୍ କରିବେ, ସେ ୱେବସାଇଟ୍ ମଧ୍ୟ ଦେଇଛି nisi.ac.in କିମ୍ବା DLDNISO.ac.inରେ ଆପଣଙ୍କ ଉପଲବ୍ଧ ହେବ। ତ ଆପଣମାନେ ଏଇ ଡିଟେଲ୍କୁ ଆପଣଙ୍କ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ ପରବର୍ତ୍ତୀ ମୁହୂର୍ତ୍ତରେ। ବର୍ତ୍ତମାନ ପାଇଁ ଏକ୍ଜାମ୍ ଆପଣଙ୍କ ପ୍ରିପାରେସନ୍ ହେବାର ଅଛି, ତ ଏଇ ଯେହେତୁ ଆପଣଙ୍କର ଯଦି କିଛି ବ୍ୟାକ୍ ରହିଛି ତାହେଲେ ଏଇଟା ସ୍ପେଶାଲ୍ ତାଙ୍କମାନଙ୍କ ପାଇଁ, ତେଣୁ ଆପଣମାନେ ସେଇଟାକୁ ସେଇ ଅନୁସାରେ ଆପଣ ଅନ୍ୟାନ୍ୟ ଷ୍ଟେପ୍ ନେବେ। ତେଣୁ ଆପଣମାନେ ଏଇ ଯେଉଁ ନେକ୍ସଟ ଫର୍ମ ଫିଲ୍ଅପ୍ ଆସୁଛି, ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରିବେ, ଆପଣମାନେ ସେଥିପାଇଁ ଆପଣଙ୍କୁ ଏଠି ଇନଫର୍ମ କରାଗଲା, ତ ଆପଣମାନେ ଏଥିରେ କଣ୍ଟିନ୍ୟୁ ରହିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ମିଳିଥାଏ ନେକ୍ସଟ ଭିଡ଼ିଓରେ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଏଇଭଳି ସଠିକ୍ ଜିନିଷ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।